ତରଙ୍ଗ ସିନେ ପ୍ରଡକ୍ସନ୍ ପକ୍ଷରୁ ରଜ ଉପଲକ୍ଷେ ସୁଟିଂ ଚାଲିଥିବା 19ତମ ଫିଲ୍ମରେ ଦେଖିବାକୁ ମିଳିବ ନୂଆ ଯୋଡ଼ି ବାବୁସାନ ସହିତ ତମନ୍ନାଙ୍କୁ। ନାମକରଣ ହୋଇନଥିବା ଏ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି। ଯେତେବେଳେ ଟାଇଟେଲ୍ ଘୋଷଣା ହୋଇନଥିଲା, ସେତେବେଳେ ମଧ୍ୟ ଜୋରସୋର ଆଗେଇ ଚାଲିଥିଲା ଏହି ଓଡ଼ିଆ ଚଳଚ୍ଚିତ୍ରଟି। ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଅଭିଜିତ ମଜୁମଦାର। ଗୀତ ଓ ସଂଳାପ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। କୋରିଓଗ୍ରାଫି କରିଛନ୍ତି ଅମିତ ନାୟକ। ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଯୋଜନା ଦାୟିତ୍ୱ ତୁଲାଉଛନ୍ତି ଦେବୀଦତ୍ତ ମହାନ୍ତି। କ୍ରିଏଟିଭ୍ ହେଡ୍ ଅଛନ୍ତି ରଞ୍ଜନ ଶତପଥୀ। ସମ୍ପାଦନା ଦାୟିତ୍ୱରେ ସୁକୁମାର ମଣି। ପବ୍ଲିସିଟି ହେଡ୍ ଅଛନ୍ତି ତ୍ରିଭୁବନ ପଣ୍ଡା। ବାବୁସାନ, ତମନ୍ନାଙ୍କ ବ୍ୟତୀତ ଏହି ଓଡ଼ିଆ ଫିଲ୍ମରେ ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ ବିଜୟ ମହାନ୍ତି, ସଲିଲ ମିତ୍ର, ତ୍ରିଭୁବନ, ଶ୍ରୀତମ ଦାସ, ଶୁଭ୍ରାଂଶୁ, ଇଲୁ ବାନାର୍ଜୀ, ଜୀବନ ପଣ୍ଡା, ଲୀନା, ମନସ୍ୱିନୀ ଏବଂ ନଳିନୀ। ପ୍ରେମ ଆଧାରିତ ଏହି ଫିଲ୍ମର ବାବୁସାନ ତମନ୍ନାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରିକୁ ଦର୍ଶକ ବେଶ ପସନ୍ଦ କରିବେ ବୋଲି ଯାହା ଆଶା ରଖିଛି ପ୍ରଯୋଜନା ସଂସ୍ଥା। ଏହି ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ୍ ରହିଛି ଗୋଲମାଲ ଲଭ୍। ପ୍ରଥମ ଥର ପାଇଁ ଆପଣମାନେ ବଲିଉଡ଼ରେ ଶୁଣିଥିବା ଗୋଲମାଲ ଓଡ଼ିଆ ଚଳଚ୍ଚିତ୍ରଟି ବର୍ତ୍ତମାନ ଓଲିଉଡ଼ରେ ପ୍ରସାରିତ ହେବ ଗୋଲମାଲ ଲଭ୍, ଯାହା ପ୍ରଥମ ଥର ପାଇଁ ବାବୁସାନ ଏବଂ ତମନ୍ନାଙ୍କର ହଟ୍ ରୋମାନ୍ସ ସହିତ ଭରପୁର କମେଡ଼ି ଆଉ ଆକ୍ସନ୍ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ।